ମରିଯିବୁ ଆଜ୍ଞା, 80 ବର୍ଷ 70 ବର୍ଷ ହେଲାଣି ସାର୍, କ'ଣ ଉପକାର ସବୁ ଉପକାର କରିଛନ୍ତି, କ'ଣ ନ କରିଛନ୍ତି ସାର୍, କ'ଣ ନ କରୁଛନ୍ତି, ଏଇଭଳିଆ ଦୁନିଆ ଦେଖେଇଦେଲେ ଚାଲିକିରି ଗଲେ ଆଜ୍ଞା, ଆମକୁ କ'ଣ ଲାଗୁଛି ଆଜ୍ଞା, କିଛି କହିବାର ନାହିଁ। ସର ମହାନ୍ତି ପୁରୀର ସମସ୍ତଙ୍କର ପ୍ରିୟ ଥିଲେ ଏବଂ ବିଶେଷ କରି ଯେତେବେଳେ ଭୋରୁ ଭୋରୁ ଏ ଅଶୁଭ ଖବର ସମସ୍ତେ ପାଇଲେ କେହି ତ ସହଜରେ ବିଶ୍ୱାସ କରିପାରିଲେ ନାହିଁ ଏବଂ ପୁରା କନଫର୍ମ ହୋଇଗଲେ ଯେତେବେଳେ ଚାରିଆଡ଼େ ପ୍ରଚାରିତ ହୋଇଗଲେ ଏବଂ ଆଉ କିଛି ସମୟ ପରେ ଆପଣ ଯେଉଁ କଥା କହୁଥିଲେ ମେଡ଼ିକାଲ ତରଫରୁ ମଧ୍ୟ ବୁଲେଟିନ୍ ଜାରି କରାଯିବ। କିନ୍ତୁ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଆମେ ଯେଉଁଭଳି ଭାବେ ବାରମ୍ବାର କହୁଥିଲୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ବିଜେଡ଼ିର ଦୁର୍ଗ ପୁରା ସମ୍ଭାଳୁଥିଲେ ସେ। ଏବଂ ବଡ଼ କଥା ହେଉଛି ନିବେଦିତା, 1985 ମସିହାରୁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2 ଥର ନଗରପାଳ ହୋଇଥିଲେ ଏବଂ କହିପାରିବା 1995 ମସିହାରେ ଜନତା ଦଳରୁ ବିଧାୟକ ହେବା ପରେ 2000ରୁ ଲଗାତାର ଭାବେ 2019 ପର୍ଯ୍ୟନ୍ତ ଲଗାତାର ଭାବେ 2014 ପର୍ଯ୍ୟନ୍ତ ଲଗାତାର ଭାବେ କେହି 5-4 ଥର ଲେଖାଏଁ ବିଜେଡ଼ିର ବରିଷ୍ଠ ବିଧାୟକ ମଧ୍ୟ ସେ ରହିଥିଲେ ଏବଂ ଆଜି ତ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ଝୁରୁଛନ୍ତି। ଏବଂ ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ ତାଙ୍କର ଗୋଟେ ଅତୁଳନୀୟ ଅବଦାନ ରହିଛି ନିବେଦିତା, କାରଣ ଯେତେବେଳେ ଅନେକ ଆମେ ଦେଖିଛୁ ପରିଲିଖିତ କରିଛୁ ବସ୍ତି ବାସିନ୍ଦାମାନେ ଯେତେବେଳେ ସେମାନଙ୍କ ସମସ୍ୟା ନେଇକି ଆସୁଥାନ୍ତି ସେତେବେଳେ ମହେଶ୍ୱର ମହାନ୍ତି ସେ ସମସ୍ୟାକୁ କିଭଳି ତ୍ୱରିତ ବେଗରେ ସମାଧାନ କରାଯାଇପାରିବ ସେଥିପାଇଁ ସେ ସଦାବେଳେ ପ୍ରୟାସ ରହିଥିଲେ। ଏବଂ ନିବେଦିତା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ସ୍ୱର୍ଗତ ମହେଶ୍ୱର ମହାନ୍ତି ଗଣମାଧ୍ୟମ ସହିତ ପୁରା ଉତ୍ତପ୍ରୋତ ଭାବରେ ଜଡ଼ିତ, କାରଣ ମୁଁ ବ୍ୟକ୍ତିଗତ ଭାବରେ ଯେତେ ଥର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଛି ନିହାତି ଭାବରେ ତାଙ୍କ ବାସଭବନଟିକୁ ଆସିଛି ଏବଂ ନିହାତି ଭାବରେ ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତ ଗଣମାଧ୍ୟମ ସହିତ ମଧ୍ୟ ସେ ବେଶ ଖୁସି ମିଜାଜର ଲୋକ ଥିଲେ ଏବଂ ଆଜି ତ ସମସ୍ତେ ଝୁରୁଛନ୍ତି, ଆପଣ ପୁରା ଦେଖିପାରୁଥିବେ ଧୀରେ ଧୀରେ ମଧ୍ୟ ଶୁଭେଚ୍ଛୁ ସମର୍ଥକଙ୍କର ମଧ୍ୟ ବଢ଼ିଲାଣି, ସୁଅ ମଧ୍ୟ ବଢ଼ିଲାଣି, ସମସ୍ତେ କଥାକୁ କେହି ସହଜରେ ବିଶ୍ୱାସ କରୁନଥିଲେ ମଧ୍ୟ ଏ କଥାଟି ବାସ୍ତବରେ ସତ୍ୟ। ଏବଂ ଯାହା ଆପଣ କିଛି ସମୟ ପୂର୍ବେ ଚିନ୍ମୟ ମଧ୍ୟ ସୂଚନା ଦେଉଥିଲେ ବିଧାନସଭା ଠିକ୍ ନିଆଯିବ, ତାପରେ ଶଙ୍ଖ ଭବନ ଠିକ୍ ନିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବାସଭବନ ଠିକ୍ ପାର୍ଥିବ ଶରୀର ଆସିବା ପରେ ଶେଷ ଦର୍ଶନ ପାଇଁ ଅନେକ ସଂଖ୍ୟାରେ ଶୁଭେଚ୍ଛୁ ପ୍ରଶଂସକ ସମର୍ଥକ ସମସ୍ତେ ଏଠାରେ ରହିବେ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ନିଶ୍ଚିତ ଇଏ ଗୋଟିଏ ରାଜନୈତିକ ଜଗତର ଅପୂରଣୀୟ କ୍ଷତି, ବିଶେଷ କରି ପୁରୀ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି, କାରଣ ପୁରୀ ଜିଲ୍ଲାର ବିଜେଡ଼ି ସଭାପତି ଭାବରେ ସେ ନିଜେ ଦାୟିତ୍ୱ ତୁଲାଇଥିଲେ, ଆଗକୁ ଆହୁରି ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଯେହେତୁ ଶ୍ରୀମନ୍ଦିର ବିକାଶରେ ମହେଶ୍ୱର ମହାନ୍ତିଙ୍କର ଅତୁଳନୀୟ ଅବଦାନ ରହିଛି, ଆହୁରି ବିକାଶ କାର୍ଯ୍ୟ ଆଗକୁ ରହିଛି ଏବଂ ଲୋକମାନଙ୍କ ସମସ୍ୟା ସମାଧାନ କରିବା ଦିଗରେ ମହେଶ୍ୱର ମହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତି ସଦାବେଳେ ପ୍ରଚେଷ୍ଟା କରିଥାନ୍ତି। କାରଣ ଆମେ ଯେତେବେଳେ ତାଙ୍କର ଏଇ ବାସଭବନଟିକୁ ନିବେଦିତ ଆସିଥାଉ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥାଏ ଏବଂ ଲୋକଙ୍କର କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ, ଲୋକମାନେ ଯାବତୀୟ ସମସ୍ୟା ନେଇକି ଆସିଥାନ୍ତି, ସେ ଜମିଜମା ସମସ୍ୟା ହେଉ, ପୁରୀ ମ୍ୟୁନିସିପାଲିଟିର କିଛି ସମସ୍ୟା ହେଉ, ଯେକୌଣସି ବି ସମସ୍ୟା ହେଉ, ଅନେକ ସମସ୍ୟା ନେଇକି ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱର୍ଗତ ମହେଶ୍ୱର ମହାନ୍ତି ସଦାବେଳେ ଚେଷ୍ଟା ମଧ୍ୟ କରିଥାନ୍ତି। ତ ନିଶ୍ଚିତ ଭାବରେ ଇଏ ତ ଅତ୍ୟନ୍ତ ଦୁଃଖଦ ଖବର, ଧୀରେ ଧୀରେ ତାଙ୍କ ଶୁଭେଚ୍ଛୁମାନେ ଏଠାରେ ଆସି ପହଞ୍ଚିବେ ଏବଂ ଯେଉଁ କଥା କହୁଥିଲେ ମେଡ଼ିକାଲ ତରଫରୁ ମଧ୍ୟ ବୁଲେଟିନ୍ ଆଉ କିଛି ସମୟ ପରେ ଜାରି କରାଯିବ, ଯେହେତୁ ସୂଚନା ଆସି ପହଞ୍ଚିଛି ଯେ ଭୋର 3:30 କିମ୍ବା 3:25 ସମୟରେ ସିଏ ଦେହତ୍ୟାଗ କରିଛନ୍ତି ବା ସମସ୍ତଙ୍କୁ ଛାଡ଼ି ଯାଇକି ଅଫେରା ରାଇ ଯୋଗୁଁ ଚାଲିଯାଇଛନ୍ତି। ନିହାତି ଭାବରେ ଇଏ ଗୋଟିଏ ଦୁଃଖର ଖବର, ଆପଣ ପୁରା ଘରର ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ମଧ୍ୟ ଲୋକମାନଙ୍କର ସୁଅ ବଢ଼ିବ ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ଜଣେ ଏଠି ସ୍ଥାନୀୟ ବାସିନ୍ଦା ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ରୂପେ ଆଜି ପୁରୀର ଦୋକାନ ବଜାର ଗଳିକନ୍ଦି ସବୁକିଛି ମଧ୍ୟ ବନ୍ଦ ହୋଇପାରେନି ବେତା, କାରଣ ତାଙ୍କୁ ଏତେ ମାତ୍ରାରେ ଲୋକମାନେ ଭଲ ପାଉଥିଲେ, ନିଜ ସୋ ମୋଡ଼ ଭାବରେ ନିହାତି ଭାବରେ ଦୋକାନ ବଜାର ତ ନିହାତି ଭାବରେ ବନ୍ଦ ରଖିବେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ରହିଛି ଉଠା ଦୋକାନ ତ ନିହାତି ଭାବରେ ସବୁ ମଧ୍ୟ ବନ୍ଦ ରହିବ। ନିଶ୍ଚିତ ଭାବରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଏବଂ ଆପଣ ତାଙ୍କ ଘର ବାସଭବନ ସମ୍ମୁଖରେ ଆମେ ଅଛୁ, ଆଉ ତାଙ୍କର ଯେହେତୁ ପରିବାରବର୍ଗ ଭୁବନେଶ୍ୱରରେ ସେଇ ଘରୋଇ ହସ୍ପିଟାଲରେ ଅଛନ୍ତି, ଆଉ କିଛି ସମୟ ପରେ ଧୀରେ ଧୀରେ ଏଠାରେ ଲୋକମାନଙ୍କର ବିଜୁ ଜନତା ଦଳର ଲୋକମାନଙ୍କର ମଧ୍ୟ ସୁଅ ଛୁଟିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଥର ମଧ୍ୟ ଯେତେବେଳେ ସେ 4-4 ଥର 5-5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସେତେବେଳ ଠାରୁ ନିହାତି ଭାବରେ ଲୋକମାନଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି, ଲୋକମାନଙ୍କ ପ୍ରତି ସମର୍ଥନ ରହିଛି। ମଝିରେ ମଧ୍ୟ ଆପଣ ଜାଣିଛନ୍ତି ଗୋଟିଏ ଥର ତାଙ୍କୁ ଗୁଳିକାଣ୍ଡ ହୋଇଥିଲା, ଗୋଟିଏ ଥର ତାଙ୍କ ଶାବଳରେ ତାଙ୍କ ମୁଣ୍ଡକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ତଥାପି ମହାପ୍ରଭୁଙ୍କ ଦୟାରୁ ସେ ସୁସ୍ଥ ଥିଲେ, ମହାପ୍ରଭୁଙ୍କ କରୁଣାରୁ ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିଲେ। କିନ୍ତୁ କ'ଣ କରିବା ନିବେଦିତା, ଏ ବିଧିର ବିଧାନ ବୋଧ ହୁଏ ଏହା ଥିଲା ଯେ ସକାଳୁ ସକାଳୁ ଏତେ ଅଶୁଭ ଖବର ଗୋଟେ ଶୁଣିବାକୁ ମିଳିବ ଯିଏକି ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, ଆପଣ ଟିକିଏ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଶୁଣିଲେଣି ଖବର ଶୁଣିଲେଣି ଆପଣ? ହଁ ସାର୍। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ବହୁ କଷ୍ଟ ଲାଗୁଛି, ବହୁ କାନ୍ଦ ଲାଗୁଛି ସାର୍, ଏଭଳିଆ ଲୋକ ମିଳିବନି ସାର୍, ଏଭଳିଆ ଯେ ଜୀବନରେ ଆମେ ମରିଯିବୁ ଆଜ୍ଞା, 80 ବର୍ଷ 70 ବର୍ଷ ହେଲାଣି ସାର୍, କ'ଣ ଉପକାର ସବୁ ଉପକାର କରିଛନ୍ତି, କ'ଣ ନ କରିଛନ୍ତି ସାର୍, କ'ଣ ନ କରୁଛନ୍ତି, ଏଇଭଳିଆ ଦୁନିଆ ଦେଖେଇଦେଲେ ଚାଲିକିରି ଗଲେ ଆଜ୍ଞା, ଆମକୁ କ'ଣ ଲାଗୁଛି ଆଜ୍ଞା, କିଛି କହିବାର ନାହିଁ, ଦୁଃଖରେ ଦୁଃଖୀ, ଜଗନ୍ନାଥ ଭରସା ଆଉ କେହି ଭରସା ନାହିଁ ସାର୍।
ପରେ ପରିବାରକୁ ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ ଶକ୍ତି ଦିଅନ୍ତୁ ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କ ମନରେ ଆଜି ଦୁଃଖ କାହାର ଆଖିରୁ ମଧ୍ୟ ଲୁହ ଶୁଖୁ ନାହିଁ କାରଣ ଯିଏ ଗୋଟେ ପ୍ରିୟ ନେତାକୁ ହରେଇଛି ସେ ଜାଣିଛି ଯେହେତୁ ଗୋଟେ ଦକ୍ଷ ସଂଗଠକ ଥିଲେ ଦୃଢ଼ ସଂଗଠକ ଥିଲେ ଏବଂ ସଂଗଠନକୁ ମଜବୁତ କରିବାରେ ତୃଣମୂଳ ସ୍ତରରୁ କିଭଳି ଭାବେ ସଂଗଠନକୁ ମଜବୁତ କରିହେବ ମହେଶ୍ୱର ମହାନ୍ତିଙ୍କର ଗୋଟେ ଦକ୍ଷ ସାଂଗଠନିକ ଦକ୍ଷତା ଥିଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବ। जदि आपंक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।